ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିରଞ୍ଜନ। ମୋର ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଭଲ ପାଇବା ଏବଂ ବହୁତ ବହୁତ ଧନ୍ୟବାଦ। ମୋର ଭିଡ଼ିଓଟି ବନେଇବାର ହେଉଛି ବହୁତ କାରଣ ଅଛି। ଭିଡ଼ିଓଟି ପ୍ଲିଜ୍ ଦୟାକରି ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଓଡ଼ିଶାରେ ବର୍ତ୍ତମାନ ବିଜେଡ଼ି ଆଉ ବିଜେପି ବିରୁଦ୍ଧରେ ବହୁତ କିଛି ଚାଲିଛି। କିଏ କହୁଛି ବିଜେଡ଼ି ଭଲ, କିଏ କହୁଛି ବିଜେପି ଭଲ। ଆଉ ବିଜେଡ଼ି ବାଲା ହିଁ ମୁଁ ଖାସ୍ ଦେଖୁଛି, ବହୁତ ମାନେ ମିଛର ଖାଲି ଇଆଡ଼ୁ ସିଆଡ଼ୁ ଭିଡ଼ିଓ ବନେଇକି ବିଜେପି ନାଁରେ ପ୍ରକଟନ କରୁଛନ୍ତି। ତାପରେ ଆଙ୍କର ସବୁ ଓଡ଼ିଆ ଲୋକଙ୍କର ଆଖି ଛୋଟ। ମୋହନ ମାଝୀ ସରକାର ହେଇଛି ବୋଲି ଆଙ୍କର ଦେହ କାର ସହୁନି, ମୁଁ ଜାଣିଛି। ଆଉ ଏମାନେ ଟିକେ ହିଂସ୍ର ପ୍ରକୃତିର ଲୋକ, ବିଜେଡ଼ି ଲୋକ। ବିଜେଡ଼ିର ଦେଖନ୍ତୁ, ଆପଣ ଗୋଟେ କଥା ମନେ ରଖନ୍ତୁ, ଯେତିକି ବି ଲୋକ ବିଜେଡ଼ି ଅଛନ୍ତି ଆଉ ବିଜେପି ବିରୁଦ୍ଧରେ କହୁଛନ୍ତି, ଦେଖନ୍ତୁ ତାଙ୍କର ଏଇଖୁଣି ଖାଇବା ନାଳିଟି କମିଯାଇଛି, ପ୍ରଥମ କଥା। ଦ୍ୱିତୀୟରେ, ବିଜେଡ଼ି ଯିଏ ସପକ୍ଷ କରୁଛି, ଦେଖନ୍ତୁ ଆପଣଙ୍କ ଘର ପାଖରେ ନିଶ୍ଚିତ ଆପଣ ଏଇଟା ଅନୁମାନ କରନ୍ତୁ, ବିଜେଡ଼ିରେ ଯିଏ ଅଛି, ବିଜେଡ଼ି ନାଁରେ ଯିଏ ସଫେଇ ଦେଉଛି, ସେହି କେବଳ ବିଜେଡ଼ିର ଲୋକଟି କେବଳ ପଇସା ଉପକୃତ, ରୋଜଗାର କରିକି ଉପରକୁ ଯାଉଥିବ। ଆପଣମାନେ ଘର ପାଖର ଲୋକ ଆହୁରି ତଳକୁ ତଳକୁ ଯାଉଥିବେ। ସିଏ ବିଜେଡ଼ିରେ ନାଁ ନେଇ ନେଇକି ଉପରକୁ ଯାଉଥିବ ଆଉ ପଇସା ଖାଇ ଚାଲିଥିବ। ଏଇଟା ହେଉଛି ସତ୍ୟ ଘଟଣା। ସେ ଛାଡ଼, ଯାହା ବି ହଉ, ଆମ ରାଜନୀତି ଭିତରେ ଯିବା ନାହିଁ କି କିଛି କହିବାର ନାହିଁ। ବିଜେପି ହଉ କି ବିଜେଡ଼ି ହଉ ସରକାର, କିନ୍ତୁ ଆମ ଜନସାଧାରଣଙ୍କୁ ତାଙ୍କର ହକ୍ ମିଳୁ। ଦେଖନ୍ତୁ, ମୋର କହିବାର କାରଣ ଆପଣମାନେ ଠିକ୍ ବୁଝି ସାରିବେନି। ଗତ କିଛି ଦିନ ତଳେ ବାଂଲାଦେଶରେ ହେଇଥିବା ଘଟଣା ଆପଣମାନେ ଜାଣିଥିବେ। ତା ସେଇ ଘଟଣା ଆମର ଜାମ୍ମୁ କାଶ୍ମୀରରେ ଆଗରୁ ହେଇସାରିଛି, ଅଲରେଡ଼ି ହେଇସାରିଛି। ଦେଶ ସ୍ୱାଧୀନ ବେଳେ 70% ହିନ୍ଦୁ ଥିଲେ, ତା ଦେହରୁ 20% ବ୍ରାହ୍ମଣ, 50% ଅନ୍ୟାନ୍ୟ ଆଉ 30% ମୁସଲିମ ଥିଲେ। ଆଜି ଏଠି ପ୍ରେଜେଣ୍ଟ ଏଇ ଜାଗାରେ ମୁଁ ଅଛି, ଏଠି ହିନ୍ଦୁ ନାହାନ୍ତି। କାଶ୍ମୀରରେ ଆପଣ ହିନ୍ଦୁ ପାଇବେନି, 0.7, ମତଲବ କ୍ୱଚିତ ଏକ ଗୋଟେ ଦୁଇଟା ମିଳୁଛନ୍ତି, ଯିଏ ତାଙ୍କ ନିଜ ଧର୍ମକୁ ଅନେଇ ରହିଛନ୍ତି ଆଉ ବହୁତ କଦର୍ଯ୍ୟ ଅବସ୍ଥାରେ ଅଛନ୍ତି ଆଉ ବହୁତ ଦରିଦ୍ର ଅବସ୍ଥାରେ ଅଛନ୍ତି। ତାଙ୍କୁ ବହୁତ ଦବେଇକି ରଖାଯାଇଛି। ସେମାନେ ଡରୁଛନ୍ତି ନିଜକୁ ହିନ୍ଦୁ କହିବାକୁ। କାହିଁ ଏଠି ତ କେବେ ବିଜେପି ସରକାର ଆସିନି। ଯେଉଁମାନେ କହୁଛନ୍ତି ଅନ୍ଧଭକ୍ତ ଆଉ ଇଏ କରୁଛନ୍ତି, ବିଜେପି ବିଜେପି ହେଇକି ମାନେ ଦେଶକୁ ଖରାପ କରୁଛନ୍ତି, ଏଠି ତ ଜନ୍ମରୁ ତ ବିଜେପି କଂଗ୍ରେସ ସରକାର ଅଛି। ଏଠି ପୁଣି କେଉଁ ଭକ୍ତ ଆସିଲେ? ଆଜି ବି ଯଦି ଦେଶ ପାଇଁ କିଏ ଲଢ଼ୁଛି, ଦେଶର ପ୍ରକୃତ ହକ୍ ଦେଖିକି ଧର୍ମ ଆଉ ନିଜର ରାଷ୍ଟ୍ରକୁ ଯିଏ ଅନେଇ, ସେ ହେଉଛି ବିଜେପି ସରକାର। ବିଜେପି ସରକାର ତ ନି, ମୋଦି ମୋଦି ସରକାର। ଏଇ କାଶ୍ମୀର ମାଟି, ଏଇ କାଶ୍ମୀର ମାଟି ପ୍ରତିଦିନ 20 ଜଣ ଯବାନଙ୍କ ରକ୍ତ ପିଉଥିଲା। 370 ମୋଦିଙ୍କର ବଡ଼ ଅବଦାନ ହେଇଥିବାରୁ, ଉଠେଇଥିବାରୁ ଆଜି କାଶ୍ମୀର ଶାନ୍ତ ପଡ଼ିଛି। ପୁଣି କଂଗ୍ରେସ ଏ ଭୋଟ ଇଲେକ୍ସନ୍ ପାଇଁ ଗତକାଲି ଆସି କହୁଛି, 2 ଦିନ ହେବ କହୁଛି କି ଆମକୁ ଦିଅ, ଆମେ ତୁମ ପୁଣି ଅଧିକାର ଫେରେଇ ଦେବୁ, 370 ଧାରା। କଂଗ୍ରେସର ହେଉଛି ଚୋର, ଦୁଗୁଲା ଆଉ ଚୁତିଆମି କାମ। ଏ ହେଉଛି ଏମିତି ସରକାର, ଗୋଟେ ବଦମାସ ସରକାର। ଶଳା ଭାରତକୁ କଳଙ୍କ କରିବାର ହେଉଛି କଂଗ୍ରେସ ଆଉ ରାହୁଲ ଗାନ୍ଧୀଙ୍କର କାମ। ସାଲା ଚୋର ସରକାର ମୁଁ କହିବି କଂଗ୍ରେସ ସରକାର। ଆପଣ ଦେଖନ୍ତୁ, ଗତ କିଛି ଦିନ ପରେ ତଳେ ଛତିଶଗଡ଼ରେ କେତେ ନକ୍ସଲବାଦୀ ଜନ୍ମ ହେଉଥିଲେ, କେତେ ନକ୍ସଲବାଦୀରେ ମିଶୁଥିଲେ, କେତେ ନକ୍ସଲବାଦୀ ଆମ ଯବାନମାନଙ୍କୁ ଉଡ଼େଇ ଦେଉଥିଲେ, ମାରି ଦେଉଥିଲେ। ଏଇ ଦେଢ଼ 2 ମାସ ହେଲା କି ଦେଢ଼ ବର୍ଷରେ ବିଜେପି ସରକାର ଆସିବାର ଆପଣ ଏବେ କ'ଣ ଦେଖୁଛନ୍ତି? ପର ଡେରେ ନକ୍ସଲବାଦୀ ମରୁଛନ୍ତି ଡେଲି, 20 ଜଣ, 25 ଜଣ, 10 ଜଣ, 35 ଜଣ, ସରେଣ୍ଡର ବି କରୁଛନ୍ତି। ବିଜେପି ସରକାର ଯେଉଁଠି ବି ରହିଛି ନା, ସେ ବର୍ତ୍ତମାନ ପାଇଁ କାମ କରେ ନା, ସେ ଭବିଷ୍ୟତ ପାଇଁ କାମ କରିଛି। ମୁଁ ଏଇଟା ନିଜେ ରିଏଲାଇଜ୍ ଫିଲ୍ କରିଛି। ସେ ଦେଶର ହିତ ପାଇଁ କାମ କରେ ବିଜେପି ସରକାର। ଯେମିତି ଆପଣ ଦେଖୁଛନ୍ତି, ପୁଣି କାଶ୍ମୀରରେ ଆତଙ୍କବାଦୀର ସଂଖ୍ୟା କମିଗଲା, ପାକିସ୍ତାନ ଡର ପଶିଗଲା। ସେମିତିଆ ବି ନକ୍ସଲୀଙ୍କର ଗଡ଼ ଛତିଶଗଡ଼ କୁହାଯାଏ। ଏଠି ସେଠି ନକ୍ସଲୀଙ୍କର ବି ଧୀରେ ଧୀରେ ଏବେ ତାଙ୍କର ନିଜର କମଜୋରି ଆସିଗଲାଣି କି ସେମାନେ ଜାଣିସାରିଲେଣି କି ଆଉ ଆମେ ଆଉ ଏ ସରକାର ଥିବା ଅବସ୍ଥାରେ ଆମେ ଲଢ଼ିପାରିବୁନି। କାହିଁକିନା କଂଗ୍ରେସ ସରକାର ତାଙ୍କୁ ଯେଉଁ ପଛୁଆ ଦେଉଥିଲା, ଆଉ ସେଇଟା ପାଉନାହାନ୍ତି ଏମାନେ। ତେଣୁକରି ସେ ଏଇ ହେଉଛି କଥା। ଆପଣମାନଙ୍କ ଭବିଷ୍ୟତ ତ ଯାହା ହେଲାଣି ହେଲାଣି, ଆପଣମାନଙ୍କ ଆଗାମୀ ପିଢ଼ିର ଭବିଷ୍ୟତ ଟିକେ ଦେଖନ୍ତୁ। ନିଜେ ସରକାର ଚୟନ କରନ୍ତୁ, ନିଜର ସ୍ୱାର୍ଥ ଦେଖନ୍ତୁନି। ନିଜ ସ୍ୱାର୍ଥ ପାଇଁ ଅନ୍ୟ ଜଣେ ଆଗାମୀ ଦିନରେ ଆପଣମାନଙ୍କ ପିଢ଼ି ହିଁ ହଇରାଣ ହେବ। ଯାହା ବାଂଲାଦେଶରେ ହେଲା, ତାହା ଭାରତରେ ହେବ। କାଶ୍ମୀରରେ ତ ଆଗରୁ ହେଇସାରିଛି, ତାହା ଭାରତରେ ହେବ 100%। ତା ମୁଁ ଲେଖିକି ଦେଉଛି, ତାର କୌଣସି ନାହିଁ। କିନ୍ତୁ ଯଦି ଏପରି ବିଜେପି ସରକାର ରହେ, ଯେଉଁଟା ଆଗାମୀ 10 ବର୍ଷରେ ହେବାର ଥାଏ, ସେଟା 40 ବର୍ଷ ପରେ ହେବ। ହେବାଟା ତ ସୁନିଶ୍ଚିତ, ଆଉ ତା ଦେହରେ କୌଣସି ଆଉ ଇଏ ନାହିଁ। ତେଣୁକରି ଯେଉଁମାନେ କହୁଛନ୍ତି ଅନ୍ଧଭକ୍ତ, ଯେଉଁମାନେ କହୁଛନ୍ତି ବିଜେପି ଚୋର ସରକାର, ବିଜେଡ଼ି ଭଲ ସରକାର, ଆମର କେଉଁ ସରକାର ଭଲ ନାହିଁ କି ଆମକୁ କେହି ଭଲ। ଆମର ଯେଉଁଠି ଆମମାନଙ୍କୁ ସେଫ୍ ଲାଗିବ, ଆମେ ହେଉଛୁ ସେଇ ସରକାର ଗଢ଼ିବୁ। ଆଉ ଆମମାନଙ୍କର ଏ ଯେଉଁ କଂଗ୍ରେସ ଆସି ଭାଷଣ ଦେଉଛି କି ମୋତେ ଆଣ, ମୁଁ ତୁମକୁ ପେନ୍ସନ୍ ଦେଇଦେବି, ଇଏ କରିବି, ସେ କରିବି। ହଁ, ମୁଁ ଜାଣିଛି କଂଗ୍ରେସ ଆସିଲେ ଆମମାନେ ସବୁ ପେନ୍ସନ୍ ପାଇବୁ, ଆମକୁ ଅଧିକ ଦରମା ବି ମିଳିବ। କିନ୍ତୁ ସେ ଦରମା ରହିକି ଲାଭ କ'ଣ, ଯେଉଁଠି ମୋ ଦେଶ ସୁରକ୍ଷିତ ନାହିଁ? ସେ ପଇସା ଆଣିକି ଆମକୁ କେଉଁ ଦେଶ କେଉଁଥିରେ ଲାଗିବ? ଯଦି ମୋ ଦେଶ ସୁରକ୍ଷିତରେ ନାହିଁ, ତାହେଲେ ସେ ପଇସା ଆଣି ମୋତେ କେଉଁ ଉଦ୍ଦେଶ୍ୟରେ ଲାଗିବ? ସେ ପଇସା ମୋର କେଉଁ କାର୍ଯ୍ୟରେ ଲାଗିବ? ତେଣୁକରି ଆମକୁ ପେନ୍ସନ୍ ଦରକାର ନାହିଁ, କିଛି ମୋର ଆବଶ୍ୟକ ନାହିଁ। ମୋ ଦେଶ ସୁରକ୍ଷିତ ରହୁ ଆଉ ଆଗାମୀ ପିଢ଼ି ଭଲରେ ଜୀବନଯାପନ କରନ୍ତୁ। ଆଜିର ପରିସ୍ଥିତି କାଶ୍ମୀରରେ ଯାହା ହେଇଛି, ତାହା ଆମ ଓଡ଼ିଶା ଆଉ ଭାରତ ଅଲଗା ରାଜ୍ୟକୁ ବି ନ ଆସୁ, ମୋର ଏତିକି ଅନୁରୋଧ। ପ୍ରଭୁ ଜଗନ୍ନାଥ ସେଥିପାଇଁ ଆମର ଓଡ଼ିଆ ଲୋକ ଆଉ ହିନ୍ଦୁ ଲୋକଙ୍କୁ ଭରସା ହୁଅନ୍ତୁ। ତାଙ୍କ ମନରେ କୁମ୍ଭକର୍ଣ୍ଣର ଯେଉଁ ନିଦ ରହିଛି, ସେ କୁମ୍ଭକର୍ଣ୍ଣ ନିଦ ହଜେଇ ଏବେ ସେ ନିଜ ନିଜର ସୁରକ୍ଷାକୁ ନିଜେ ଜାଗୃତ କରନ୍ତୁ ଏବଂ ନିଜ ନିଜକୁ ସଚେତନ କରନ୍ତୁ। କୌଣସି ରାଷ୍ଟ୍ର, କୌଣସି ପାର୍ଟି, ରାଷ୍ଟ୍ର, ଜାତି ପତି ଏସବୁ ଛାଡ଼ି ନିଜର ସୁରକ୍ଷା ସହିତ ଯେଉଁ ସରକାର ରହୁଛି ବାନ୍ଧି ହେଇକି, ସେଇଭଳି ସରକାର ବାଛନ୍ତୁ। କାଶ୍ମୀର ପରି ଅବସ୍ଥା, ହିନ୍ଦୁ ନିଜକୁ କହିବାକୁ ଲାଜ ମାଡ଼ୁଛି ଯେଉଁମାନଙ୍କୁ, ସେ ପରିସ୍ଥିତି ନ ଆସୁ। ଆଉ ଆପଣମାନଙ୍କ ଆଗାମୀ ପିଢ଼ି ବି ବହୁତ ସୁଖ ଶାନ୍ତିରେ ରୁହନ୍ତୁ, ଏହା ହିଁ ମୋର ଠାକୁରଙ୍କ କତିରେ ନିବେଦନ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଏ ଛୋଟିଆ ବାର୍ତ୍ତାଟି ରେ କିଛି ଯଦି ବଦଳି ପାରିବ ଆପଣଙ୍କ ମନ ଦେଖନ୍ତୁ। ପଇସା ତ ସବୁବେଳେ ପାଇବେ, ସରକାର ପାଇବେ, କିନ୍ତୁ ଏପରି ଏକ ମୋଦି ସରକାର ଆପଣଙ୍କୁ କେହି ରାଷ୍ଟ୍ରରେ ମିଳିବନି, ମୁଁ କହୁଛି। ଆଜି ସେ ଦେଶ ପାଇଁ ଯାହା ତାଙ୍କର ବଳିଦାନ। ଆରେ ତାଙ୍କର କ'ଣ ଅଛି? ସେ ତ ଭୋଟ୍ ବ୍ୟାଙ୍କ ବନେଇ ପାରନ୍ତେ। ଅନ୍ୟ ପାର୍ଟି ପରି ସିଏ ବି ଭୋଟ୍ ବ୍ୟାଙ୍କ ବନେଇ ପାରନ୍ତା। ସିଏ କାହିଁ ନିଜ ରାଷ୍ଟ୍ର ପାଇଁ ଏତେ ଇଏ କରୁଛି, ଏତିକି ତ ଭାବନ୍ତୁ। ଆଉ ଯେଉଁମାନେ ମୋଦିକି ଗାଳି ଦେଉଛ ନା, ସେମାନେ ହେଉଛ କି ଦୋଗଲା ହିନ୍ଦୁ, କିଛି ଚୋର, କିଛି ଆତଙ୍କବାଦୀ, ନକ୍ସଲି ଠାରୁ ବି। ଯେଉଁମାନେ ମୋଦିକି ଆଜିକା ଡେଟ୍ରେ ଗାଳି ଦେଉଛନ୍ତି, ମୁଁ କହିବି ସେ କିଛି ନକ୍ସଲବାଦୀ ଆଉ ଆତଙ୍କବାଦୀ ଠାରୁ ବି କମ୍ ନିଅନ୍ତି। ଶଳା ସେଇମାନେ ହେଉଛନ୍ତି ଚୋର, ଶଳା ଯିଏ ମୋଦିକି ଗାଳି ଦେଉଛନ୍ତି ଆଜିକା ଡେଟ୍ରେ। ମୁଁ ତେଣୁକରି କଥା ଖୋଲି କହିବାକୁ ଚାହୁଁନି, କାହିଁକିନା ରିଏଲାଇଜ୍ରେ ଫିଲ୍ କରୁଛି ମୁଁ ଏଠି ଗ୍ରାଉଣ୍ଡରେ ରହିକି। ଆଉ ତୁମେ ତ ଗାଁରେ ରହୁଛ, ଘର ବାହାରୁ ବାହାରି ନା, ଶଳା ଚୁତିଆ ରକମ କଥା କହୁଛ ଘରେ ସବୁ ରହିକି। ଏମିତି ଲୋକଙ୍କୁ ମାନେ ବିଜେପି ନାଁରେ କି ବିଜେଡ଼ି ନାଁରେ ଏମିତି କହୁଛ। ଆମର କୌଣସି ଦଳ ଦରକାର ନାହିଁ, ଆମର ସୁରକ୍ଷିତ ଦରକାର। ଆମକୁ ଯିଏ ଦେଶରେ ସୁରକ୍ଷିତ ରଖିଲେ, ଆମେ ସେଇ ସରକାର ଗଢ଼ିବୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣ କମେଣ୍ଟ ମାଧ୍ୟମରେ କହିବେ। ଯଦି ମୋର କୌଣସି କଥାରେ ତ୍ରୁଟି ରହିଛି, ମୋତେ କ୍ଷମା କରିବେ। ତା କମେଣ୍ଟ ମାଧ୍ୟମରେ କହିବେ, ମୁଁ ସଂଶୋଧନ କରିବାକୁ ଚେଷ୍ଟା କରିବି। ଆଉ ଦୟାକରି ଆଲତୁ ଫାଲତୁ କମେଣ୍ଟ ବି କରିବେନି।